କି କୁହାଯାଏ ଜଗା ପାଖର ସବୁ ସମାନ, ସେ ଧନୀଠୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ଜଗା ପାଖର ସବୁ ସମାନ। ମୁଁ ବି ମାନୁଛି ଜଗା ପାଖର ସବୁ ସମାନ, ସେ ଧନୀଠୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ। ଏଇଟା କେବଳ କଥାରେ କୁହାଯାଏ, କାମରେ କରାଯାଏ ନାହିଁ। ଦିସ୍ ଇଜ୍ ରିଆଲିଟି। ଆଉ ବାକି ବାଲେଶ୍ୱର ଜଣେ କ୍ରିଏଟର, ବାକି ମୁଁ ଗରିବ ଲୋକଙ୍କ ପାଇଁ ସେ ପଦଟେ କଥା କହିଛି ନା। ଆଉ ଉପମୁଖ୍ୟମନ୍ତ୍ରୀ ପାଢ଼ୀଙ୍କୁ ମ୍ୟାମ୍ଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରୁଛନ୍ତି କି ଯଦି ଭିଆଇପି ଦର୍ଶନଟା ବନ୍ଦ କରିଦିଅନ୍ତେ ତାହେଲେ ଭଲ ହୁଅନ୍ତା। ଆଉ ତାଙ୍କର ରେସ୍ପନ୍ସ କ'ଣ ହେଲା, ଆଉ ତମେ ଯଦି ଭିଆଇପି ପର୍ସନ୍ ହେଇଯିବ ଆଉ ତମେ କ'ଣ 10 ଘଣ୍ଟା ଛିଡ଼ା ହେଇକି ଜଗାର ଦର୍ଶନ କରିବ? ଆଉ କୁହାଯାଇଛି ଜଗା ପାଖରେ ସବୁ ସମାନ, ଧନୀଠୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ଜଗା ପାଖରେ ସବୁ ସମାନ। ଆଉ ଗରିବ ଲୋକ ଗୋଟେ 10 ଘଣ୍ଟା ଛିଡ଼ା ହେଇପାରିବ, ଧନୀ ଲୋକ ଛିଡ଼ା ହେଇପାରିବ? ଓହୋ, ଧନୀ ଲୋକ କଳା ପଡ଼ିଯିବେ ନା। ହଁ, ସେଇଥିପାଇଁ ଜଗା। ଆଉ କ'ଣ ପାଇଁ କୁହାଯାଇଛି ଜଗା ପାଖରେ ସବୁ ସମାନ, ଧନୀଠୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ? ସେଟା କଥାରେ କୁହାଯାଏ, କାମରେ କରାଯାଏନି। ବାକି ଆଉ ଗୋଟେ ରେସ୍ପନ୍ସ ହେଲା, ଏ ଖରା ବଢ଼ିଆ ଯୋଗୁଁ ଭିଆଇପି ଦର୍ଶନ ଲାଗୁ ହେଇଛି। ବାକି ମୁଁ ସେଇଟା ବି ଗୋଟେ କଥା, ଖରା ବଢ଼ିଆ ଯୋଗୁଁ ଭିଆଇପି ଦର୍ଶନ ନାହିଁ। ଆଉ ବାକି ମୁଁ ଏଇଆ କହୁନି କି ଭିଆଇପି ଦର୍ଶନ ବନ୍ଦ କର। ବାକି ମୁଁ ଏଇଆ କହୁଛେ କି ଯୋଉମାନେ ଗୋଳାଟିଆ ଭିଆଇପି ଦର୍ଶନ କରୁଛନ୍ତି ତାଙ୍କୁ ସେଇଟା ଟିକେ ରଖାଯାଉ। ବାକି ମୋ ଓଡ଼ିଶାବାସୀଙ୍କ ପାଇଁ କ୍ୱେଶ୍ଚନ୍, ଆଉ ଭିଆଇପି ଦର୍ଶନକୁ ଆମେ ସପୋର୍ଟ କରିବା ନା ତା ବିପକ୍ଷରେ କହିବା? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଓଡ଼ିଶାବାସୀ। ଆଉ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ସେୟାର କରିଦେବା କି ଓଡ଼ିଶାବାସୀ ଆଜି କହିବେ ଭିଆଇପି ଦର୍ଶନକୁ ଆମେ ସପୋର୍ଟ କରିବା ନା ବିପକ୍ଷରେ କହିବା। ହଁ, କମେଣ୍ଟ କରି ନିଶ୍ଚୟ ଯିବେ। ରହିଲି। ଜୟ ଜଗନ୍ନାଥ। କମେଣ୍ଟ କରି ନିହାତି ଯିବେ। ହଁ, ଓଡ଼ିଶାବାସୀ।